जमीक देखिए मुझे बारिक आसी बारी रे गछपतर होती गछपतर ये अलिया अच्छी बड़ा बो कही या निहब ये चाउलिया गछ गचर ये आम देखा गोटे चाउलिया मात्र फली गचर गोटे चाउलिया बहुत टिकिटे आउ एठी देख गोटे नुआ गछटे ये गोटे नुआटे पोती तो ये टिकी टिकी चाउलिया ये फुल फुटी हम आउपर भी ये मुझे नजर नहीं इठी भी सब चाउलिया गुड़ा फुल फुटी जहाँ 10-12टा 15टा पर फुल फुटी गचर भल फल आई मैं गछटा पोतियार होगला 2 वर्ष 2 वर्ष आई गुड़ा सब नुआ फल गुड़ाक आई नुआ फल गुड़ा सब आस 2 वर्ष पर ये वर्ष फल आई चाउलिया गचर आउ ऊपर गोटे चाउलिया भल चाउलिया ये देखिए सब चाउलिया छोटिया गछटे बेसी हाइट नुआ 8 फुट खंडे हम भल चाउलिया ये गुआ गछ मुझे लगे गुआ गछ ये छोट छोट गुआ गछ नड़िया गछटा ये गोटे पोला गछ टी बारी बुलिया तापर कम करवा बारी कम को आई बारी टे बुली देकी कम करवा ये सब गुआ खोपड़ा पड़ी गुआ खोपड़ा बो कही सब नहीं बारिया पकईदेव चल गोटी गोटी कर आज बोहिबा गुआ खोपड़ा गोटे आड़ बोहिबा चल आ सब नहीं कि तल बारी गदिया को बोगई आज जेहेतु समझे जानी थे मो वीडियो आज बहुत दिन पर आणुची कौन असुविधा है तो फोपाड़ी आउ जीवा आउ अच्छी टोटाल सब जाकि सेपटे सब बो कही सब गुआ फोपड़ा तुकी सफा कर देकी बारी सफा करने को गुआ खोपड़ा देखो ये सब पड़ी बारी आई एटा सब सफा करके देखे ये सब पड़ी सब एपटे भी पड़ी गुआ खोपड़ा ये गोटे गातटे गोटे टांकी हबार थिला हेनी हम हेले वीडियो सब देखेबी वीडियो सहित जोड़ी होगी रे सफा सफी बारीटा टोटाल सफा हम सब नहीं सफा करदे गुआ खोपड़ा जितक पड़ी सब नहीं जा अल्प अल्प करके नहीं जा चलो जा आउ केते रहा आउ अच्छी अल्प खंडे एटा सब माकड़ भांगी देइछंती गछ गुड़ाक माकड़ कौन कर डेईकी हनुमाकड़ टिकी टिकी नड़िया गछ गुड़ाक सब भांगी देले एगुड़ा सब नहीं जा एटा सब सुखिले कौन हम जो वर्षा हो सब आउ नहीं हेनी सब रहीकि पोचा हे सब नहीं गले ये दिन नुआ मटी आई मटी आसी पड़ा मटी सहित पुणी मिसी पोचे सब सड़ीला डिबिरिया होड़ा नहीं तल बारी पकई देकी निआँटा लगेदेवा ये सब पकई दूँ हाँ ये आम गोटे कदली गछ हाँ जीवा सफासफी तो चलो देख गोटे कदली गछ माकड़ ता अवस्था कौन कर ना हाँ अच्छे आ कि ना ये कदली जो अच्छी
ଏଇ କଦଳୀ କେଉଁ କୂଳକୁ ନୁହଁ, ଏ ପାଚିଗଲି ତାଙ୍କରି ମାନଙ୍କ ପାଇଁ ରଖିଦେବା, ସେ ପାଚିଲେ ଖାଇବେ ଆଉ। ଝୁଲୁଥାଉ, ଗଛ ତ ଭାଙ୍ଗି ଦେଇଛନ୍ତି। ଆଉ ଗୋଟେ ଏଠି ଗୋଟେ ନୂଆ ପେଣ୍ଡାଟେ ପଡ଼ିଛି, ଦେଖିପାରୁଥିବେ। ଏଠି ଖରାକୁ ଦେଖା ହେଉନଥିବ, ମୁଁ ଏପଟକୁ ଯାଉଛି ଏଠି। ଏବେ ଦେଖା ହେଉଥିବ, ନୂଆ ପେଣ୍ଡାଟେ ପଡ଼ିଛି। ଏଠି ଏ ଦୁଇ କଦଳୀ ଗଛ ଅଛି, ଆଉ ସେତକ କ'ଣ ଅଛି ନେଇ ଆସିବା। ଯାରି ନାମ ଜଗନ୍ନାଥ, ଜଗତର ନାଥ। ଆଉ କ'ଣ ଅଛି ଏଇଠି, ଏଗୁଡ଼ା ସବୁ ନେଇଯିବା। ଆଜି ତ ସଫା ହବ। ଏଗୁଡ଼ା ସବୁ ପକେଇଦେବା, ଏଗୁଡ଼ା ପକେଇଦେବା। ଏଠି ଗୋଟେ ଗୁଆଟେ ପଡ଼ିଛି, ଗୁଆଟା ପକେଟରେ ରଖିଦେବା। ଗୁଆଟା ନେବା। ଏଗୁଡ଼ା ସବୁ ନେଇକି ପକେଇଦେବା। ହଉ, କାମ ଚାଲିଛି। ଏଗୁଡ଼ା ସବୁ ନେଇକି ଏଇଠି ଫୋପାଡ଼ିଦେବା। ଥାଉ, ସବୁ ଯାଇକି ଆଣିଦେଲି। ଇଏ ସରିଗଲା ଏବେ ସବୁ, ଏଇଠି ସବୁ ଗଦେଇ ଦେଇଛି। ଟିକେ ଯିବା ହାରି, ଆଉ ଟିକେ ତଳକୁ ଯିବା। ଏଗୁଡ଼ା ସେଇ ଗଛପତ୍ର ପଡ଼ିବ, ଏଗୁଡ଼ା ସବୁ ସଫା ହେଇନି। ଏଗୁଡ଼ା ସବୁ ସଫା ହେଲେ, ମୁଁ ଏଠି ବାଉଁଶ ପୋତିଥିଲି, ଗୁଆ ଗଛ ଅଛି ପୋତିବା ପାଇଁ, ଆଉ ପୋତି ପାରିନି। ଏଠି ଦେଖିବ, ଏଇଟା ଆମ ତଳ ଗଡ଼ିଆଟା, ଅଜନ୍ତର, ପୁରା ଅଜନ୍ତରା ହେଇଯାଇଛି, ପୁରା କଣ୍ଟା ହେଇକି। ଏଇଟା ସଫା ହେଇଥିଲା, ଏ ଟିକିଏ ବର୍ଷା ପାଣି ଖାଇଲା ମାନେ ସାତିଆତି ଗଛ ହେଇଯାଉଛି। ଏଇଠି ଗୋଟେ ପଣସ ଗଛଟେ ଅଛି, ଦେଖିବା କ'ଣ ପଣସ ହେଇଛି। ପଣସ କିଛି ହେଇନି, ପଣସଟା ନଷ୍ଟ ହେଇଗଲି ବୋଧେ ଲାଗୁଛି। କନ୍ଦ ଟିକେ ଖରାପ ହେଇଗଲି, ନଷ୍ଟ ହେଇଯାଇଛି ଆଉ। ଗଛଟା ବଞ୍ଚିଛି, ଗଛ ଛାଇ ଦେଉଛି, ସେତିକି ଦରକାର। ଖାଲି ଖାଇବା ଉଦ୍ଦେଶ୍ୟରେ ରଖିଲେ ହେବନି। ଗଛ ଖାଲି ଖାଇବା, ଆଉ ଯିଏ ଫଳ ନଦେଲା ତାକୁ ହାଣିଦେବା, ସିଏ ହେବନି। ଛାଇ ଦରକାର, ଛାଇ। ଗଛ ତ ଫଳ ଦେବ, ଦିନେ ନା ଦିନେ ଫଳ ଦେବ। ଏ ଦେଖ, ଗୋଟେ ଆମ୍ବ ଗଛ ଅଛି ବାରିଆଡ଼େ, ତାଙ୍କର ଗୋଟେ ଆମ୍ବ ଏଇଠି ପଡ଼ିଛି। ଏ ଆମ୍ବ ପୁରା ଛୋଟିଆ ଆମ୍ବଟେ, ଏ ଆମ୍ବ ଖାଇ ହେବନି। ଏଇଟା ଗୋଟେ ସେପେଟା ଗଛ, ସେପେଟା ନା ଏଇଟା କ'ଣ, ଏଇଟା କେଉଁ ଗଛ? ଏ ପତ୍ର ଦେଖିକି କମେଣ୍ଟ କରିବ, ଏଇଟା କେଉଁ ପତ୍ର। ଭଲ ସୁଲିସୁଲିଆ ପବନ ଦେଉଛି। ଗାଁରେ ଯେଉଁ ପବନ, ଭଲ ପବନ। ଏଇଠି ଲାଗୁଛି ଗୋଟେ ବାଉଁଶରେ ଗୋଟେ ଘର କରିଦେବା। ଏଇ ଖରାଦିନ ଚାଲିଛି ତ, ଖରାଦିନ ଗୋଟେ ରେଷ୍ଟ ନେବା ଆଉ। ନଡ଼ିଆ ପବନ, ଏଇଟା ଜେସିବି, ଏଇଟା ସବୁ ଗଡ଼ିଆଟା, କିନ୍ତୁ ଆମେ ଜାଗା କିଣିଲାଠୁ ଏସବୁ ଏମିତି ହେଇକି ପଡ଼ିଛି। ଆ ଭିତରେ ସବୁ ଜନ୍ତୁଜୁନ୍ତା ରହୁଛନ୍ତି, ସଫାସଫି ହେଇନି। ଜେସିବିରେ ସଫା ହେଲେ ଯାହା ହେବ ଆଉ। କିନ୍ତୁ ଗଡ଼ିଆଟା ଆଗରୁ ଥିଲା, ବହୁତ ଦିନ ହେବ ସେ ପୋତି ହେଇଗଲି। ତା ଉପରେ ଦଳ ଖାଲି ମାଡ଼ି ମାଡ଼ି ହେଇ ପୋତି ହେଇଗଲି। ଆମେ ଯେଉଁ ଅଳିଆ ଗୁଡ଼ାକ ପକେଇଲେ, ଯିବା ସିଆଡ଼େ, ସେଠି ନିଆଁ ଫିଆଁ ଲଗେଇଦେବା। ସେ ଅଳିଆ ଗୁଡ଼ାକ ଗୁଆ ଖୋପଡ଼ାରେ ନିଆଁ ଲଗେଇଦେବା। ବନ୍ଧା ହେଇଥିଲା, ସବୁ ଗାତ ହେଇକି ଗୁଆ ଗଛ ପଡ଼ିବ। ଆଉ ଟାଇମ୍ ମିଳୁନି, ମୁଁ ସାଡ଼େ ଟିକେ ପଳାଉଛି ଡ୍ୟୁଟି। ଡ୍ୟୁଟି ଯାଇକି ଆସିଲା ବେଳକୁ ଟାଇମ୍ ହେଉନି। ଆଜି ଯେହେତୁ ଛୁଟି ଅଛି, ଭିଡ଼ିଓଟା ଆଜି କରୁଛି। ବହୁତ ଦିନ ହେବ ଭିଡ଼ିଓ ଆସୁନଥିଲା, ଏଇ ଫୋନ୍ର ଡିସପ୍ଲେଟା ଟିକେ ଫାଟି ଯାଇଥିଲା। ଆଉ ଆ ଦେହରେ ଭିଡ଼ିଓ କିଛି କରିହେଉନଥିଲା, ଏଡ଼ିଟିଂ କରିହେଉନଥିଲା।
ସେଇ ଯୋଗୁଁ ବହୁତ ଦିନ ହେବ ଭିଡ଼ିଓ କିଛି କରିପାରୁନଥିଲି। ଏଇ ଫୋନ୍ଟା ରେଡ଼ି ହେଲା, ଏବେ ଭିଡ଼ିଓ ସବୁଦିନ ଗୋଟେ ଗୋଟେ ଛୋଟ ମୋଟ ହଉ ପଡ଼ିବ। ଯେଉଁମାନେ ନୂଆ ନୂଆ ଆସୁଛ ଦେଖିବ, ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ। ଏହାକୁ ସଫାସଫି ସବୁ କରିଦେବା। ଆଉ କ'ଣ ରହିଲା ଆଣିକି ଦେଖିବା। ଆଉ ଯାହା ଆଜି ସବୁ ଆଣିଦେଇଛି, ଖାଲି ଯାଉଛି ଘରୁ ଡିଆସିଲିଟା ଆଣିବି। ଡିଆସିଲିଟା ଆଣିଲେ ନିଆଁ ଲଗାଇବା। ଡିଆସିଲି ଆଉ କଟୁରୀ ନେଇକି ଯାଉଛି। ଆଉ କଟୁରୀଟା ନେଉଛି ଯେଉଁ ଖୋପଡ଼ା ଅଛି ତାକୁ ହଣାହଣି କରିଦେବା। କଟୁରୀଟା ରଖିଛି, ଡିଆସିଲିଟା ପକେଟରେ ଅଛି। ଡିଆସିଲିଟା ନେବା, ଜାଳିଦେବା ସେଠି। ଏଠି ବି ଗୋଟେ ଦେଖ ଦୁଆର ମୁହଁରେ, ଘର ପାଖରୁ କି ନା ଏଇଠି ଗୋଟେ ଅଛି ଚାଉଳିଆ ଗଛ। ଏଇଠି ଦେଖିବ ଏ ଚାଉଳିଆରେ ବି ଆଇଛି ଯୋଡ଼ିଏ ଖଣ୍ଡେ ଫୁଲ ଆଇଛି। ଆଉ ଆ ଦେହରେ କେଉଁଠି ଆସିନି ଫୁଲ, ତମେ ଯେ ଆସିନି। ହଉ, ଛୋଟିଆ ଗଛଟେ, ଏ ଛୋଟିଆ ଗଛଟେ, ଏ 4-5 ଫୁଟ ସେମିତି ହେଇଛି। ଯାହା ଆସୁ ନୂଆ ନୂଆ ଫଳ ଆଉଛି। ଏଠି ଗୋଟେ ବେଲ ଗଛଟେ ହେଇଛି। ବେଲ ଗଛଟା ଏଠି ରଖିବାନି, ଛାଇ ହେଉଛି। ଆଉ କୁଆଡ଼େ ଗୋଟେ ତାକୁ ଉଠେଇ ଦେଇ ବୋଲି ଭାବିଛି। ଏଇଆଡ଼ିକି ଆଣିଦେଲେ, ବାରିକି ଆଡ଼ିକି ଏଗୁଡ଼ା ସବୁ ପରିଷ୍କାର ହେଇଗଲେ ବେଲ ଗଛଟାକୁ ଟିକେ ଖରା ପାଣି ଦରକାର। ଏଠି ବି ଗୋଟେ ଆମର ଦେଖ ଗୋଟେ ଛୋଟିଆ ବେଲ ଗଛଟେ, ଛୋଟିଆଟେ ମନକୁ ଉଠିଛି, ଛୋଟିଆ ବେଲ ଗଛଟେ। ଆଉ ଏ ବର୍ଷ ଭିଡ଼ିଓ ତ ଫୋନ୍ ଭାଙ୍ଗି ଯାଇଥିଲା, ନହେଲେ ବରକୋଳି ଏ ବର୍ଷ ଏଇଥିରୁ ଖିଆ ହେଇଛି। ବରକୋଳି ଆସିଥିଲା। ତଥାପି ଗୋଟେ ସର୍ଟ ଛାଡ଼ିଥିଲି, ଦେଖିବ ଚ୍ୟାନେଲକୁ ଯାଇକି। ବରକୋଳି ତୋଳିକି ଖାଉଥିଲି। ଅଳିଆ ଆବର୍ଜନା କାମ ସରିଗଲା। ଏବେ ଟିକେ ଗୋଟେ ଗଛ ମୂଳେ ବସିଛି, ରେଷ୍ଟ ନେବା। ଭଲ ସୁଲସୁଲିଆ ପବନ ଟିକେ ଦେଉଛି। ଗଛ ଫଛ ତ ଦେଖିବ, ଅଳିଆ ଗଛ ସବୁ ଅଛି। ଏଠି ଗୁଆ ଗଛ, କଦଳୀ ଗଛ, ଏଇଠି ଟିକେ ବସି ପଡ଼ିଛି। ବହୁତ ଜୋରେ ଖରା ହେଉଛି, ଟିକେ ରେଷ୍ଟ ନେଇଛି। ଏଇଠିକି ଆଜିକି ବ୍ଲଗ୍ ଶେଷ କରୁଛି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍।